ମାସ ତମାମ ଯେତେବେଳେ କାର୍ତ୍ତିକ ବ୍ରତ ଓଡ଼ିଶା କଥା ଓଡ଼ିଶା ଲୋକମାନେ ପାଳନ କରୁଥିଲେ ଆଜି ପରମ୍ପରା ଅନୁସାରେ ଆଜି ହେଉଛି ଛାଡ଼ ଖାଇ ଆମିଷ ବାର କିନ୍ତୁ ଯେହେତୁ ଆଜି ମଙ୍ଗଳବାର ରହିଛି ଟିକେ ମାର୍କେଟରେ ଫିକା ଦେଖିବାକୁ ମିଳୁଛି କାରଣ ଆମେ ଯଦି ପୂର୍ବ ବର୍ଷର ଇତିହାସ ଦେଖୁଛେ ପୂର୍ବ ବର୍ଷ ଯଦି କହିବା ଛାଡ଼ରେ ବହୁତ ଲୋକ ଆସନ୍ତି ଆମିଷ ମାର୍କେଟକୁ କିଣାକିଣି କରିବା ପାଇଁ ଆମିଷ ରାନ୍ଧିବା ପାଇଁ କିନ୍ତୁ ଆଜି ଯେହେତୁ ମଙ୍ଗଳବାର ରହିଛି ଟିକେ ଫିକା ପଡ଼ିଛି ଲୋକଙ୍କ ସଂଖ୍ୟା ମଧ୍ୟ କମିଛି କିନ୍ତୁ ତଥାପି ବିଭିନ୍ନ ଜାଗାରୁ ଯେମିତି ଚିଲିକାର କଙ୍କଡ଼ା କୁହନ୍ତୁ ଚିଲିକା ଚୁଙ୍ଗୁଡ଼ି କୁହନ୍ତୁ ଏବଂ ତା ସହିତ ଜିଅନ୍ତା ମାଛର ମଧ୍ୟ ଆସରା ମିଳିଛି ଏବଂ ଲୋକମାନେ ଆସୁଛନ୍ତି ଚାରି ନମ୍ବର ମାର୍କେଟର ଦୃଶ୍ୟ ଦେଖିପାରୁଥିବେ କିଛି ପ୍ରତିକ୍ରିୟା ମଧ୍ୟ ବ୍ୟବସାୟୀଙ୍କର ନେବା ଆଜ୍ଞା ଚଳିତ ବର୍ଷ ଛାଡ଼ଟା ମଙ୍ଗଳବାର ପଡ଼ିଛି ଟିକେ ବଜାର କମ୍ ଲୋକ କମ୍ 500, 600, 400, 300, 1000 ବାଲୁଆରୁ କାଲି ବେପାର ହବ ବୋଲି ଆସ ସମସ୍ତେ ରଖୁଛନ୍ତି କାଲି ବେପାର ଟିକେ ହବ ବୋଲି ଆଜି ତ ବେପାର ନାହିଁ କାଲି କ'ଣ ହେଉଛି ଦେଖ ତାହେଲେ ଗୁରୁବାର ବୁଧବାର ପଡ଼ିଯିବ ଗୁରୁବାରୁ ଖାଇବେ କି ନ ଖାଇବେ ଯାହା ହବ କଙ୍କଡ଼ା ସହିତ ଦେଶୀ ମାଛ ଯଦି କହିବା ଜିଅନ୍ତା ମାଛ ମଧ୍ୟ ମିଳୁଛି ଏବଂ ଲୋକଙ୍କ ଚାହିଦା ଅନୁସାରେ କିଛି ଲୋକ ଚିକେନ୍ ମଟନ୍ ପସନ୍ଦ କରନ୍ତି ଆଉ କିଛି ଲୋକ ଦେଶୀ ମାଛ ମଧ୍ୟ ପସନ୍ଦ କରନ୍ତି ଦେଶୀ ମାଛ ଜିଅନ୍ତା ମାଛ ରହିଛି ତାକୁ ମଧ୍ୟ କିନ୍ତୁ ଯେହେତୁ ବ୍ୟବସାୟ ଟିକେ ଠପ୍ ପଡ଼ିଛି କିନ୍ତୁ ଲୋକମାନେ ଆସୁଛନ୍ତି କିଣାକିଣି କରୁଛନ୍ତି ପୁରା ଦୃଶ୍ୟ ଦେଖିବେ ତ ରେଟ୍ ଯଦି ଦେଖିବେ ରେଟ୍ ମଧ୍ୟ ଆଜି ଟିକେ ଚଢ଼ା ରହିଛି କିନ୍ତୁ ଯେହେତୁ ଆଜି ମଙ୍ଗଳବାର ରହିଛି ଟିକେ ଫାଙ୍କା ରହୁଛି ପୁରା କେବଳ ମାଛ ନୁହଁ ମାଛ ମାଛର ମଧ୍ୟ ଭେରାଇଟ୍ ରହିଛି ସମୁଦ୍ର ମାଛର ମଧ୍ୟ ଟିକେ ଚାହିଦା ରହିଛି ଲୋକମାନେ ଦେଶୀ ମାଛ ସହିତ ସମୁଦ୍ର ମାଛ ମଧ୍ୟ କିଣୁଛନ୍ତି ସମୁଦ୍ର ମାଛର ମଧ୍ୟ ଚାହିଦା ରହିଛି ବିଭିନ୍ନ ପ୍ରକାର ଜେଲି ଫିସ୍ କୁହନ୍ତୁ ବିଭିନ୍ନ ପ୍ରକାର ମାଛ ଲୋକମାନେ କିଣୁଛନ୍ତି ଆଉ କିଛି ବ୍ୟବସାୟୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି କେମିତି କ'ଣ ବେପାର ଚାଲିଛି ଯେହେତୁ ଟିକେ ଫିକା ରହିଛି ବ୍ୟବସାୟ ସେମାନଙ୍କର ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେବା ଚାଚା କେମିତି କ'ଣ ଆଜି ଏଇ ଚଳିତ ବର୍ଷର ବେପାର ଦେଖୁଛନ୍ତି କାହିଁ ମଙ୍ଗଳବାର ପଡ଼ୁଛି ବେପାର କାହିଁ ମା ବେପାର ଟୋଟାଲ ନାହିଁ ଆପଣ ତ ଦେଖୁଛନ୍ତି ଗରକ ମାର୍କେଟରେ ନାହାନ୍ତି ଆଉ କ'ଣ ବେପାର ହେବ ଯାହା ହେବ କାଲି ହେବ ବୁଧବାର ଅଛି କାଲି ଟିକେ ମଟନ ତ ଆଉ କଲିକତାରେ ଆସୁଛି ଏସବୁ ଅଷ୍ଟରଙ୍ଗ ପାରାଦ୍ୱୀପ ବାଲେଶ୍ୱର ଏସବୁ ଆସୁଛି ଏ ଭେରାଇଟି ମାଛ ସବୁ ଚୁଙ୍ଗୁଡ଼ି କଙ୍କଡ଼ ବାଲୁଗାରୁ ଆସିବ ପାରାଦ୍ୱୀପରୁ ଆସିବ ଆଜି ପୁରା ବେପାର ମାନ୍ଦା ଆଜି ବେପାର ନାହିଁ କାଲି ବେପାର ହବ ନା ଆଜି କ'ଣ ବେପାର ହବ ମଧ୍ୟ ଅଛନ୍ତି ଯେଉଁମାନଙ୍କର ଆମେ ପ୍ରତିକ୍ରିୟା ନେବା ଆଜ୍ଞା ଆଜି ମଙ୍ଗଳବାର ରହିଛି ବିଜନେସ୍ ଆପଣ ଆସିଛନ୍ତି ଛାଡ଼ ପାଳିବା ପାଇଁ କେମିତି କ'ଣ ମଙ୍ଗଳବାର ତ ଛାଡ଼ ଖାଇ ପଡ଼ିଗଲା ଆଉ ପ୍ରାୟ ଲୋକ ତ ମଙ୍ଗଳବାର ଖାଉନାହାନ୍ତି ବୁଧବାର କରିବେ ହାଟ ବି ଟିକେ ଫାଙ୍କା ଅଛି ବହୁତ ସେମାନେ ଭାବିଥିଲେ ବେପାର ହବ ବୋଲି କିନ୍ତୁ ବେପାର ହବନି ବୋଲି ସେମାନେ ବି ଜାଣିଥିଲେ ନାଇଁ ମୁଁ ତ ଖାଏ ମୁଁ ଆସିଛି ମୁଁ ମୋର ମଟନ୍ ନେଇଛି ଆଉ କଙ୍କଡ଼ା ଟିକେ ନେବି ମଟନ୍ ରେଟ୍ ବଢ଼ିନି 750 ଟଙ୍କା ଅଛି 750 ଅଛି ଆଉ ସେମିତି ରେଟ୍ ବଢ଼ିନି କିଛି କଙ୍କଡ଼ା ଅଛି ଆମର ଚିଲିକା କଙ୍କଡ଼ା ଅଛି ପାରାଦ୍ୱୀପ କଙ୍କଡ଼ା ଅଛି କଙ୍କଡ଼ା ବି ସେହିସବୁ ରେଟ୍ ଅଛି କିଛି ରେଟ୍ ଅଧିକା ହେଇନି କିଛି କିନ୍ତୁ ଆଜି ବେପାର ସେମିତି ନାହିଁ କାଲି ଟିକେ ଭିଡ଼ ହବ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।